Hi, this is Empty Mikey. I am with Mitzi Bhatt. କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି। Sani sa pa ma ga sa ga ma pa, sani sa pa ma pa ga, re pa ga ni sa tha, ma ma ga ma tha pa, re pa ga ni re sa tha, ma ma ni pa tha pa। ମୋ ମନର ଏଇ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟିଏ, ଯେତେ ସବୁ ରଙ୍ଗ ଥିଲା ଶେଷ ହେଲା ସିନା। ଛୁଇଁ ଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଚାହୁଁ ଚାହୁଁ ହେଇଗଲା ମୋ ମନ ମଇନା। ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି, ମିଠା ଦିନ ସରିଗଲା। ଏ ସମୟ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ସ୍ମୃତି ଛାଡ଼ିଯିବ ଜାଣି ନଥିଲି। ନିରିହାସେ ଝିଅ ସାଥେ ଗପୁ ଗପୁ ଚଗଲାମି ଭୁଲିଗଲି, ଏତେ ଭଲ ହେଇଗଲେ କେମିତି କେଜାଣି। କଷି କଲା ବୋଧେ ମୋ ମନକୁ, ମଧୁଆଲା ହେଇଗଲି, ନିଜ ସୀମା ଡେଇଗଲି ନିଜେ ଜାଣି ଶୁଣି। ମନ ଭୁଲା ତା ବାହାନା, ଫେରିବାକୁ କଲା ମନା, ତା ହୃଦୟରେ ରହିଗଲି। ଏ ବୟସ ଏମିତିକା ପ୍ରେମ ଦବ ଜାଣିଥିଲି, ହେଲେ ଦାଗ ଦେଇଯିବ ଜାଣି ନଥିଲି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି।